ପିଲାମାନେ ଆମେ ଆଜି ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା ଭାରତ ବର୍ଷର ରାଜନୈତିକ ଇତିହାସର ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ତାହେଲେ ଆମେ ତୁମେ ମନେ ରଖ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଲେ ବାବର ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ଭାରତ ବର୍ଷରେ ରାଜନୈତିକ ଇତିହାସର ପରିବର୍ତ୍ତନ ଏହା ହେଉଛି ଗୋଟିଏ ଗତାନୁଗତିକ ପ୍ରକ୍ରିୟା ମଧ୍ୟଯୁଗରେ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଲେ କିଏ ନା ବାବର ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା ଏହା ସହିତ ଆଧୁନିକ ଯୁଗର ମଧ୍ୟ ଆରମ୍ଭ ହେଲା ମୋଗଲ ସମ୍ରାଟ କିଏ ଥିଲେ ନା ଔରଙ୍ଗଜେବଙ୍କର ସମୟରେ କିଏ କିଏ ଆସିଲେ ନା ମରହଟ୍ଟା ଶିଖ ଜାଟ ମାନେ ବିଦ୍ରୋହ କରିଥିଲେ ବିଦ୍ରୋହ ଦମନ ଆଉ ଶାନ୍ତି ସ୍ଥାପନ ଏ ଅସଫଳ ହୋଇ ଔରଙ୍ଗଜେବଙ୍କର ଔରଙ୍ଗଜେବ ଶେଷ ବିଶ୍ୱାସ ତ୍ୟାଗ କରିଥିଲେ ତା ଅର୍ଥ ସେ ମୃତ୍ୟୁବରଣ କରିଥିଲେ ତାଙ୍କର ଔରଙ୍ଗଜେବଙ୍କର ଉତ୍ତରାଧିକାରୀମାନେ ଥିଲେ କ'ଣ ନା ଅତ୍ୟନ୍ତ ଦୁର୍ବଳ ଥିଲେ ସେମାନେ ଅମୀରମାନଙ୍କର ସହାୟତାରେ ଶାସନ କରିଥିଲେ ସେମାନେ ଅମୀରମାନଙ୍କ ସହାୟତାରେ ଶାସନ କରିଥିଲେ ଆମେ ତ ବୋଲେ ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ କେଉଁମାନେ ନା ଅମୀର ଆଉ ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ଏହି ଅମୀରମାନଙ୍କ ମଧ୍ୟରେ କିଏ ହେଲେ ନା ଏକରେ ହେଲେ ଦୁରାନୀ ତାପରେ ଆସିଲେ ତମର ଇରାନୀ ତାପରେ ଆସିଲେ ତମର ହିନ୍ଦୁସ୍ତାନୀ ମନେ ରହିଲା କି ଏଇ ଅମୀରମାନେ ହେଲେ କିଏ କିଏ ନା ଦୁରାନୀ ତାପରେ ଆସିଲେ ଇରାନୀ ତାପରେ ଆସିଲେ ହିନ୍ଦୁସ୍ତାନୀ ଏହି ପ୍ରଭୃତି ସେମାନେ ଏମିତି ବିଭିନ୍ନ ଦଳରେ ବିଭକ୍ତ ହୋଇଗଲେ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ମଧ୍ୟ ହାସଲ ଯାହାଫଳରେ କି କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା ପ୍ରାଦେଶିକ ଶାସନକର୍ତ୍ତା ମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗମନ ଦାକ୍ଷିଣାତ୍ୟରେ ସୁବା ଦାକ୍ଷିଣାତ୍ୟର ସୁବା ଥିଲେ କିଏ ନା ନିଜାମୁଲ ମୁଲକ ଏଇ ନିଜାମୁଲ ମୁଲକଙ୍କର ଚେଷ୍ଟାରେ ସ୍ୱାଧୀନତା ସେ ମୋଗଲ ସୈନ୍ୟବାହିନୀରେ ଉଚ୍ଚ ପଦପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ ମନେ ରଖ କିଏ କୁଲି ଖାଁ ଉପାଧି ପାଇଥିଲେ ନିଜାମୁଲ ମୁଲକ ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ ତାପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ କିଏ ନା ହାଇଦ୍ରାବାଦର ଶାସକ ମୁବାରିକ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ ନିଜାମୁଲ ମୁଲକ ମୁବାରିକ ଖାଁଙ୍କୁ ହତ୍ୟା କରି ଅଶୋକ ଦାହ ଉପାଧି ଗ୍ରହଣ କରିଥିଲେ ସେ ଏହି ଉପାଧି ଗ୍ରହଣ କରି ସ୍ୱାଧୀନ ଭାରତରେ ଦାକ୍ଷିଣାତ୍ୟର ଶାସନ ଶାସକ ତାଙ୍କର ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀମାନେ
अयोध्या बनारस आल्लाहाबाद कानपुर को नहीं गठित होता मन रख अयोध्यार सुबा अयोध्या बनारस वाराणसी जोटा कह जाए आवेला आल्लाहाबाद कानपुर को नहीं गठित होता ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ୱାଜିର କହିଲେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ୱାଜିର ହେଲେ ତାଙ୍କ ପରେ ତାଙ୍କ ପୁତ୍ର ହେଲେ କିଏ ନା ସୁଜାଉଦୌଲା ସେ ଅଯୋଧ୍ୟାର ନବାବ ହେଲେ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କରି ଉତ୍ତର ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ ଦିଲ୍ଲୀର ଉତ୍ତରରେ ଲାହୋର ଆଉ ଗୋଟେ ହେଲା ମୁଲତାନ ମୋଗଲ ଶାସନାଧୀନ ଥିଲା ମନେ ରଖ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା କିଏ ଥିଲେ ନା ନାଦିର ଶାହ ସେ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ ପରୀକ୍ଷାରେ ପଡ଼ିବ ନାଦିର ଶାହା କେତେ ମସିହାରେ ଭାରତ ଆକ୍ରମଣ କରିଥିଲେ ନାଦିର ଶାହା 1739 ମସିହାରେ ଭାରତ ଆକ୍ରମଣ କଲେ ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର କରିଥିଲେ ପାନିପତଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲେ ତାପରେ କଣ ହେଲା ନା ନାଦିର ଶାହା ମୋଗଲ ସେନାକୁ ପରାସ୍ତ କରି ମନେ ରଖ ନାଦିର ଶାହା ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନାଗପୁରରେ ଦିଲ୍ଲୀ ନଗରୀରେ ପ୍ରବେଶ କଲେ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ନରହତ୍ୟା ଚଳାଇଥିଲେ ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହେଲା ସେତେବେଳେ ଲୁଣ୍ଠନ ଚାଲିଲା ନରହତ୍ୟା ଚାଲିଲା ସେତେବେଳେ ଦିଲ୍ଲୀ ନଗରୀ କ'ଣ ହେଲା ଏକ ଶ୍ମଶାନରେ ପରିଣତ ହୋଇଗଲା ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହାଜାହାନଙ୍କର ନିର୍ମିତ ଶାହାଜାହାନ ନିର୍ମାଣ କରିଥିଲେ କ'ଣ ମୟୂର ସିଂହାସନ ସେ ଯେଉଁ ମୟୂର ସିଂହାସନ ଏବଂ କୋହିନୂର ହୀରା ହସ୍ତି ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟ କରାଯାଇଥିଲେ ରାଜପୁତମାନେ ଆକବରଙ୍କର ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ କରିଦେଇ ଆସିଥିଲେ କିନ୍ତୁ ଔରଙ୍ଗଜେବଙ୍କର ସଂକୀର୍ଣ୍ଣ ଏବଂ ଧର୍ମ ଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଯାଇଥିଲେ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ରାଜପୁତମାନେ ମେୱାର ମନେ ରଖ ମେୱାର ଯାହା କୁହାଯାଏ ଉଦୟପୁର ମାରୱାର ଯାହା କୁହାଯାଏ ଯୋଧପୁର ଆଉ ହେଲା କ'ଣ ନା ଅମ୍ବର ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ ମାରୱାରର ରାଜା ଥିଲେ ଯିଏ ନା ଅଜିତ ସିଂ ଗୁଜୁରାଟ ଏବଂ ଆଜମେରର ଶାସନକର୍ତ୍ତା ଥିଲେ ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ ସେ ଦିଲ୍ଲୀ ଜୟପୁର ବନାରସ ଆଉ ମଥୁରା ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ ପରୀକ୍ଷାରେ କହିବ କେଉଁଠାରେ ସେ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ ତମେ ଦେଖିବ ସେ ଦିଲ୍ଲୀ ଆଗ୍ରାର ସେ ଦିଲ୍ଲୀ ଜୟପୁର ବନାରସ ମଥୁରା ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ ରାଜପୁତମାନେ ମରହଟ୍ଟା ଏବଂ ଜାଟମାନଙ୍କ ସହିତ ସମ୍ପର୍କ ରଖିବାକୁ ଏମାନଙ୍କର ଉତ୍ଥାନ ସମ୍ଭବ ହୋଇପାରିଲା ନାହିଁ ବା ହେଲା ନାହିଁ ତାପରେ ଆସିଲେ କେନେ ଗୁରୁ ଗୋବିନ୍ଦ ସିଂ ସେ ଶିଖ ମାନଙ୍କୁ ଗୁରୁ ଗୋବିନ୍ଦ ସିଂ ଶିଖ
ଏବଂ ଲଢୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ କାହା ପରେ ନା ଗୁରୁ ଗୋବିନ୍ଦ ସିଂହଙ୍କ ପରେ ତାଙ୍କ ପରେ ଚାନ୍ଦା ବାହାଦୁର ଶିଖ ମାନଙ୍କର ନେତୃତ୍ୱ ନେଇ ନେଇ ଲାହୋର ଅଧିକାର କରି ଶିଖ ମାନଙ୍କୁ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ। କିନ୍ତୁ କୌଣସି ଗୋଟିଏ ସ୍ଥାନରେ ସେ ରାଜ୍ୟ ଶାସନ କରିବାକୁ ଗଠନ କରିବାକୁ ସକ୍ଷମ ହୋଇନଥିଲେ, ଯାହାଫଳରେ କି ଶିଖ ମାନଙ୍କ ସଂଘକୁ ମିସଲ କୁହାଯାଏ। ପରୀକ୍ଷାରେ ପଡ଼ିବ କେଉଁମାନଙ୍କର ସଂଘକୁ ମିସଲ ବୋଲି କୁହାଯାଏ, ମନେ ରଖ ଶିଖ ମାନଙ୍କ ସଂଘକୁ ମିସଲ କୁହାଯାଏ। ଆଫଗାନୀ ରାଜା ଅହମ୍ମଦ ଶାହ ଅବଦଲୀ, ମନେ ରଖ ଆଫଗାନୀ ରାଜା ଅହମ୍ମଦ ଶାହ ଅବଦଲୀ ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ଆସିଲା କଣ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମରହଟ୍ଟା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କର ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ହେଲେ କିଏ ନା ଶମ୍ଭୁଜୀ, ସେ ମୋଗଲମାନଙ୍କୁ ହତ୍ୟା କଲେ ଏବଂ ତାଙ୍କର ପୁତ୍ର ଶାହୁଜୀକୁ ବନ୍ଦୀ କରି ଔରଙ୍ଗଜେବଙ୍କ ପରେ ମରହଟ୍ଟା ମାନେ ଶିବାଜୀଙ୍କର ଦ୍ୱିତୀୟ ପୁତ୍ର, ତାଙ୍କ ନାଁ ହେଲା କଣ ରାଜା ରାମ, ସେ ରାଜା ରାମଙ୍କୁ ରାଜା କରାଇଥିଲେ। ରାଜା ରାମ ଆଉ ଶାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ପେଶୱା ବାଲାଜୀ ବିଶ୍ୱନାଥ ସାହାଯ୍ୟରେ ସାହାଜୀ ସିଂହାସନ ଆରୋହଣ କରିଥିଲେ, ଅଧିକାର କରିଥିଲେ। ରାଜା ରାମଙ୍କର ମୃତ୍ୟୁ ପରେ କିଏ ନା ତାଙ୍କର ବିଧବା ପତ୍ନୀ ତାରାବାଈ ନିଜର ନାବାଳକ ପୁତ୍ର ଦ୍ୱିତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ପ୍ରତିନିଧି ରୂପେ ଶାସନ ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଆଉ ଉତ୍ସାହ ସହ ମୋଗଲ ବାହିନୀଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଈ ଆଉ ଶାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା। ଶାହୁଜୀ ତାଙ୍କର ବିଶ୍ୱସ୍ତ ପେଶୱା, ପେଶୱା କହିଲେ କିଏ ନା ପ୍ରଧାନମନ୍ତ୍ରୀ, ତାଙ୍କର ବିଶ୍ୱସ୍ତ ପେଶୱା ବାଲାଜୀ ବିଶ୍ୱନାଥଙ୍କର ସହାୟତାରେ ସିଂହାସନ ଅଧିକାର କଲେ। ଶାହୁଜୀଙ୍କ ନା ଶାହୁଜୀ କଣ ନା ନାମକୁ ମାତ୍ର ରାଜା ହୋଇ ବାଲାଜୀ ନିଜେ ଶାସନ ଚଳାଏ। ସେହିଦିନ ଠାରୁ ପେଶୱା ପ୍ରଦ ପୁରୁଷାନୁକ୍ରମିକ ଭାବରେ ଚାଲୁ ରହିଲା। ବାଲାଜୀଙ୍କର ପରେ କିଏ ନା ପ୍ରଥମ ବାଜିରାଓ ମରହଟ୍ଟା ମାନଙ୍କର ଶାସକ ହେଲେ। ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଫଗାନ ରାଜା ଅହମ୍ମଦ ଶାହ ଅବଦଲୀ, ମନେ ରଖ ଆଫଗାନର ରାଜାଙ୍କ ନାଁ କଣ ନା ଅହମ୍ମଦ ଶାହ ଅବଦଲୀ ମରହଟ୍ଟା ରାଜ୍ୟ ଆକ୍ରମଣ ଶେଷରେ 1761 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପତ ଯୁଦ୍ଧରେ ମରହଟ୍ଟା ମାନେ ପରାସ୍ତ ହେଲେ। ତାହେଲେ ଦ୍ୱିତୀୟ ପାନିପତ ଯୁଦ୍ଧ କେତେ ମସିହାରେ ହେଇଥିଲା ନା ଦ୍ୱିତୀୟ ପାନିପତ ଯୁଦ୍ଧ 1761 ମସିହାରେ ହୋଇଥିଲା, ଯାହାଫଳରେ ମରହଟ୍ଟା ସାମ୍ରାଜ୍ୟ ଗଠନର ଆଶା କ୍ଷୀଣ ହୋଇଗଲା। ତାପରେ ଆସିଲା ବାଣିଜ୍ୟବାଦ ଆଉ ବ୍ୟବସାୟିକ ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ ଆଉ ଜଳପଥ ମାଧ୍ୟମରେ ଚାଲିଥିଲା। ଆରବୀୟ ବଣିକମାନେ କଣ କରୁଥିଲେ ନା ଭାରତରୁ ଜିନିଷ କିଣିଯାଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। କୋଉଠୁ କିଣୁଥିଲେ ନା ଭାରତରୁ କିଣୁଥିଲେ, କୁଆକୁ ବିକ୍ରି କରୁଥିଲେ ନା ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ରୋମିଓ ବଣିକମାନେ ଚଢ଼ା ଦଳରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ।
కాన్స్టెంట్ లోకల్ దేయి యూరోప్ సైట్ వాణిజ్య కరవన చదువుతున్నాయి. చౌదశ తెప్పన ఖ్రీష్టాబ్దరే తుర్కీ మనీ కన్స్టాంటిన్ ఉపాల ଅଧିକାର କରି କଲା ପରେ ଭାରତ ଆଉ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା, ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ୟୁରୋପୀୟ ମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। ଆଗକୁ ପଢାଇବା ପର୍ତ୍ତୁଗୀଜ, ସେଟାକି ପ୍ରଶ୍ନ ଦଉଛି କରିବା। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ, ମୋଗଲ ସାମ୍ରାଜ୍ୟ ପତନ ବିଭାଜନ କେବେ ହୋଇଥିଲା, ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ କିଏ ବିଦ୍ରୋହ କରିଥିଲେ, କାହାର ଉତ୍ତରାଧିକାରୀ ମାନେ ଅତ୍ୟନ୍ତ ଦୁର୍ବଳ ଥିଲେ, ଅମୀର ମାନେ କେତୋଟି ଦଳରେ